ବର୍ତ୍ତମାନ ମଧ୍ୟ ଆହୁରି ଆଉ ଟିକିଏ ଆକାଶ ମେଘାଚ୍ଛନ୍ନ କରିଛି ଏବଂ ସକାଳୁ ଯେମିତି କୌଣସି ମାତ୍ରାରେ ମଧ୍ୟ ପବନ ହେଉନଥିଲା ଏବେ କିଛି କିଛି ପରିମାଣର ମଧ୍ୟ ପବନ ଅନୁଭୂତ ହେଉଛି କିନ୍ତୁ ବଡ଼ କଥା ହେଉଛି କମଳାକାନ୍ତ ଦେଖନ୍ତୁ ଗୋଟିଏ ପଟେ ହଜାର ହଜାର ମତ୍ସ୍ୟଜୀବୀକୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଉଛି ସତ କିନ୍ତୁ ସେମାନଙ୍କ ପାଖରେ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ହୁଅନ୍ତୁ ବା କେଉଁଭଳି ଭାବରେ ଯଦି ବର୍ଷା ନ ହୁଏ ମଧ୍ୟ ବା ବର୍ଷା ହେଲେ ମଧ୍ୟ ସେମାନେ ଯେହେତୁ ମତ୍ସ୍ୟଜୀବୀମାନେ ସମୁଦ୍ର ଅଶାନ୍ତ ରହିଛି ସେଥିପାଇଁ ସେମାନେ ଭିତରକୁ ଯାଇପାରିବେ ନାହୁଁ ଆଉ ଏହାରି ଭିତରେ ମତ୍ସ୍ୟଜୀବୀ ମାନଙ୍କର ପେଟପାଟଣା କଥା ମଧ୍ୟ ସାମ୍ନାକୁ ଆସୁଛି ଆମ ସହିତ ଜଣେ ମତ୍ସ୍ୟଜୀବୀ ଭାଇ ଅଛନ୍ତି ଆମେ ଆଲୋଚନା କରିବା ଆଜ୍ଞା କେତେ ଦିନ ହେଲା ଏମିତି ଡଙ୍ଗା ବନ୍ଦ ଅଛି ଏମିତି ଦିନର ପାଞ୍ଚ ଦିନ ଏମିତି ଡଙ୍ଗା ବନ୍ଦ ଆଚ୍ଛା

কাম বুলিব গোপুৰ কেৱল গোপাল ए सबु डा पढ्छ चित्त देखुछु ए आपण आप समुद्र जो अशान्त रहेछ आपणको अभिज्ञता र समुद्र भित्र बारम्बार जेतु जाद्र समय प्रायः अशान्ति रुपियाँ पारे केसरी गाई है दिनदिन चार दिन, दिन र

কমলাকান্ত শুনু যে মৎ্যজীৱী মানৰ অভিজ্ঞতা হি সবুকি বয়ন কৰে যেতিয়া আমি প্ৰত্যেকটি বা সেই প্ৰত্ৰিয়া নেও যে সমুদ্ৰ মই মোৰ সহযোগী কয়ি চিত্ৰ দেখাইবে বিচৰ সমুদ্ৰ বিচ যেতিকি পৰিমাণে তাৰ ভয়াৱহ তাহ ৰূপ দেখাওঁ সেতকি পরিমাণে যেভাবে ভাবে সেই সমুদ্র রূপকু নেই তার ভয়াবহ তা রাজ্য বিশেষভাবে আপনার উপকূলের যে গহলিয়া লহড়ি দেখুম সমুদ্র ভিতরক আহি ভয় স্থিতি থাইপরে তো তেণু করি কি পাখাখি তিন চারিদিন হেলা পাঁচ দিন হল এমি মৎস্যজীবী মানে ভিতরক প্রবেশ করে না